ସାବିତ୍ରୀ ଅମାବାସ୍ୟା ଦିନ ସକାଳୁ ସକାଳୁ ରଥଖଳାରେ ମହାରଣା କାରିଗରମାନେ ରଥ କାମରେ ବ୍ୟସ୍ତ ଥିବାବେଳେ ଅନ୍ୟପଟରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଅମାବାସ୍ୟା ନୀତି ଅନୁଷ୍ଠିତ ହୋଇଥିଲା। ସ୍ୱାମୀମାନଙ୍କର ପରମାୟୁ ପାଇଁ ଶୁଭମନାସୀ ଭକ୍ତିମତୀ ମା'ମାନେ ଠାକୁରଙ୍କୁ ଗୁହାରି କରିବା ପାଇଁ ଛୁଟି ଆସିଥିଲେ ଶ୍ରୀମନ୍ଦିରକୁ। ଏହି ଅମାବାସ୍ୟା ବା ସାବିତ୍ରୀ ଅମାବାସ୍ୟାରେ ଅମାବାସ୍ୟା ନାରାୟଣ ବିମାନରେ ବିଜେ କରି ସାଗର ବିଜେ କରନ୍ତି। ପୁଣି ମହୋଦଧି ବା ସାଗରକୂଳରେ ହୁଏ ଅନେକ ନୀତିକାନ୍ତି। ମୁକ୍ତିମଣ୍ଡପ ନିକଟରେ ଥିବା ଜଳକ୍ରୀଡ଼ା ମଣ୍ଡପରେ ଠାକୁର ମଦନମୋହନ ରାମକୃଷ୍ଣ ଓ ଭୂଦେବୀ ଶ୍ରୀଦେବୀ ଚାରିଦିନ ଜଳକ୍ରୀଡ଼ା କରନ୍ତି ଭିତର ଚନ୍ଦନ ଅବସରରେ। ପ୍ରଥମ ଦିବସର ଜଳକ୍ରୀଡ଼ା ଶମ୍ଭୁ ଏକାଦଶୀ, ଦ୍ୱିତୀୟ ଦିବସ ଜଳକ୍ରୀଡ଼ା ସାବିତ୍ରୀ ଅମାବାସ୍ୟା, ତୃତୀୟ ଦିବସର ଜଳକ୍ରୀଡ଼ା ଶୀତଳ ଷଷ୍ଠୀ ଏବଂ ଚତୁର୍ଥ ଦିବସର ଜଳକ୍ରୀଡ଼ା ରୁକ୍ମିଣୀ ହରଣ ଏକାଦଶୀ ଦିନ ଅନୁଷ୍ଠିତ ହୁଏ। ତେଣୁ ସାବିତ୍ରୀ ଅମାବାସ୍ୟାରେ ଜଳକ୍ରୀଡ଼ା ମଣ୍ଡପରେ ଜଳକ୍ରୀଡ଼ା ଅନୁଷ୍ଠିତ ହେଲା। ଅନ୍ୟପଟରେ ରଥର 14 ନାହାକା କାମ ଆରମ୍ଭ ହୋଇଛି। ଦେଖନ୍ତୁ, ଆପଣମାନେ ତ ସବୁ ଜାଣିଥିବେ, ପ୍ରତ୍ୟେକ ବର୍ଷ ଆପଣ ଜାଣୁଛନ୍ତି, ପ୍ରତ୍ୟେକ ବର୍ଷ ଭିତରେ ଆପଣଙ୍କର ଜାଣନ୍ତି କେଉଁ କେଉଁ ସ୍ତରରେ ଆମର ସବୁ କାମ ଯେମିତି ହେବା କଥା ସେମିତି ହେଉଛି। ବର୍ତ୍ତମାନ ଚଳିତ ବର୍ଷ ଦ୍ରୁତ ଗତିରେ କାମ ସବୁ ଆଗେଇ ଚାଲିଛି। ଆଜି ବର୍ତ୍ତମାନ ସାବିତ୍ରୀ ଅମାସିଆ, ସାବିତ୍ରୀ ଅମାସିଆରେ କାଲି ଆମର ସେ ଯେଉଁ ଦଣ୍ଡା ଆମର ଯେଉଁ କାମ ଆରମ୍ଭ ହେବାର ଅଛି, ଆମର ଆଜି ଦଣ୍ଡା ଅନୁକୂଳ କାମ ଆରମ୍ଭ ହେବାର ଅଛି। କାଲି ସବୁ ଦଣ୍ଡାଗୁଡ଼ା ସବୁ ଖେଳି ଯାଇକରି ଆମର ସବୁ ସାଇ ଦିଆଯାଇଛି। ଆଗାମୀ ଶୀତଳ ଷଷ୍ଠୀ ଯେଉଁ ଅଛି, 24 ତାରିଖ ଦିନ ଯେଉଁ ଶୀତଳ ଷଷ୍ଠୀ ଯାତ୍ରା ପଡ଼ିଛି, ଶୀତଳ ଷଷ୍ଠୀ ପୂର୍ବରୁ ଆମର ଯେଉଁ ବିଶ୍ୱାସ ଥିଲା ସେହି ବିଶ୍ୱାସ ଆମର ସମ୍ପୂର୍ଣ୍ଣ ହୋଇଛି। ସମସ୍ତ ଚକ ଏବଂ ଅଖ ସମ୍ପୂର୍ଣ୍ଣ ହୋଇଯାଇଛି। ଶୀତଳ ଷଷ୍ଠୀର ପବିତ୍ର ଅବସରରେ ଚକରେ ପଙ୍କ୍ତିଭୋଗ ଲାଗିଲେ ଅନ୍ୟ ଚକଡ଼େରା କାର୍ଯ୍ୟ ଆରମ୍ଭ ହେବ। ଆଜି ମହାଟ ଅନୁକୂଳ ହୋଇ ମହାଟ ବିନ୍ଧ ହେବ। ବିନ୍ଧ ହୋଇସାରିଲା ପରେ ମହାଟ କାମ ସମ୍ପୂର୍ଣ୍ଣ ହେଲା ପରେ ଆମର ଦଣ୍ଡା ଅନୁକୂଳ ହେବ। ଦଣ୍ଡା ଅନୁକୂଳ ହେଲା ପରେ ଦଣ୍ଡା ନିଶ୍ଚିତ ହଣାହଣି ହେବ। ବର୍ତ୍ତମାନ ଆଗକୁ ଶୀତଳ ଷଷ୍ଠୀ ଅଛି, ଶୀତଳ ଷଷ୍ଠୀ ପୂର୍ବରୁ ଆମେ ଚକ ତ ସବୁ ସାରିଦେଇଛୁ। ବର୍ତ୍ତମାନ ଚକ ରହିଲେ ସବୁ ଜୋକିଆ ବାଳିଆ ହେଉଛି, ତଳପ ନେଉଟା ଜୋକିଆ ବାଳିଆ ହେଉଛି। ଜୋକିଆ ବାଳିଆ ସରିଲେ ଚକ କ୍ଲିଅର ହୋଇଗଲା। କ୍ଲିଅର ହେବା ପରେ ସେ ଆମ ଶୀତଳ ଷଷ୍ଠୀକୁ ଗୋଟେ ପନ୍ତି ଅଛି ଭୋଗ, ପନ୍ତି ଭୋଗଟା ସରିଗଲା ପରେ ତା ବାସି ଆମେ ଚକ ଡିରା ପାଇଁ ପ୍ରସ୍ତୁତ ଅଛୁ। ଆଗକୁ ସ୍ନାନ ପୁଣ୍ୟ ରହିଲା, ସ୍ନାନ ପୁଣ୍ୟ ପାଇଁ ଦଣ୍ଡା କାମ ପ୍ରସ୍ତୁତି କରି କେମିତି ମହାପ୍ରଭୁଙ୍କୁ ସ୍ନାନ ପୁଣ୍ୟ କରି ନାହାକ ଡେରା ହେବ ତାକୁ। ବର୍ତ୍ତମାନ ଆଜି ଆମେ ମୁହାଁଟ ଯୋଗେଇ ସାରିଛୁ ମହାରଣା ସେବକମାନଙ୍କୁ, ସେମାନେ ବି ଏଇନେ ବର୍ତ୍ତମାନ ସୂତା ବାଡ଼େଇକି ତାଙ୍କର ବିନ୍ଧ କାର୍ଯ୍ୟ ଅନୁକୂଳ କରିବେ। ୟାପରେ ବି ଆମେ ଯେଉଁଟାକି 36ଟି ଚକ ଆମର ଅଖ ଚକ ସଂଯୋଗ ହୋଇଥିଲା ଭଉଣୀ ଯାତ୍ରାରେ, ଆଉ 36ଟା ଚକ ଯେଉଁ ବର୍ତ୍ତମାନ ବି ଆମର ଜୋକିଆ ବାଡ଼ିଆ ଚାଲିଛି କମାର ସେବକମାନେ କରୁଛନ୍ତି, ୟାପରେ ବି ଯେଉଁଟାକି ଅଖ ବି ପ୍ରଚୁସ୍ତ ହୋଇକି ରହିଛି, ୟାପରେ 36ଟା ଅଖ ଯାକି ସଂଯୋଗ କରାଯିବ, ଯେଉଁଟାକି ବଳି ଯାକ ଅଖ ଚକ ସଂଯୋଗ ହେବା ପାଇଁ ବନ୍ଦୋବସ୍ତ କରାଯାଉଛି। ଆଉ ଏପଟେ ବି ଆମର ଦଣ୍ଡା ବି ପ୍ରସ୍ତୁତ ହୋଇକି ରହିଛି, ଦଣ୍ଡା ବି ଅନୁକୂଳ ହୋଇସାରିବା ପରେ ଦଣ୍ଡା କାର୍ଯ୍ୟ ବି ମହାଣା ସେବକମାନେ କରିବେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।